ଜୀବନରେ ବିବାହ ଥରେ କରାଯାଏ, କିନ୍ତୁ ଆପଣ କେଉଁଠି ଶୁଣିଛନ୍ତି କି ଜଣେ ବ୍ୟକ୍ତି ତିନିଥର ବିବାହ କରିବାର? ଏମିତି ହୋଇଛି ବଲିଉଡ୍ର ଜଣେ ଲୋକପ୍ରିୟ କଳାକାରଙ୍କ କ୍ଷେତ୍ରରେ। ସେ ହେଉଛନ୍ତି ରାହୁଲ ମହାଜନ। ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ରେ ନିଜର କମେଡିଆନ୍ ଅନ୍ଦାଜ ପାଇଁ ଦର୍ଶକଙ୍କ ମନ ଜିତିଥିଲେ ରାହୁଲ। ଏବେ କିନ୍ତୁ ତାଙ୍କ ଘରୋଇ କଳି ଦାଣ୍ଡରେ ପଡ଼ି ଘାଟରେ। ତେବେ ଆମେ ଏମିତି କାହିଁକି କହୁଛୁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ରାହୁଲ ମହାଜନ ଏବେ ପୁଣି ଛାଡ଼ପତ୍ର ଦେବାକୁ ଯାଉଛନ୍ତି, ତେବେ ପ୍ରଥମ କି ଦ୍ୱିତୀୟ ନୁହେଁ, ତୃତୀୟ ପତ୍ନୀଙ୍କୁ। ସେ ହେଲେ କାଜାକସ୍ତାନର ମଡେଲ ନାତାଲିଆ ଇଲିନା। ଏବେ ରାହୁଲଙ୍କର ତାଙ୍କଠାରୁ ବି ମନ ଭରିଗଲା। ସେ ଇଲିନାଙ୍କ ସହିତ ରିଆଲିଟି ଶୋ ସ୍ମାର୍ଟ ଯୋଡ଼ିରେ ଭାଗ ନେଇଥିଲେ। 4 ବର୍ଷ ଦାମ୍ପତ୍ୟ ଜୀବନ ବିତାଇବା ପରେ ଗତ ବର୍ଷ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଦର୍ଶକ ବନ୍ଧୁ, ହଁ, ଏ ହେଉଛି ବଡ଼ ଘରର ବଡ଼ ଗୁମର କଥା। ପୂର୍ବରୁ ତାଙ୍କର ଦୁଇଥର ବିବାହ ଅସଫଳ ହୋଇଛି। ଶ୍ୱେତା ସିଂଙ୍କ ସହିତ 13 ବର୍ଷର ସମ୍ପର୍କ ପରେ 2006ରେ ତାଙ୍କୁ ବିବାହ କରିଥିଲେ। ଶ୍ୱେତା ତାଙ୍କ ଉପରେ ଡୋମେଷ୍ଟିକ୍ ଭାଇଲେନ୍ସର ଆରୋପ କରି 2008ରେ ତାଙ୍କଠୁ ଛାଡ଼ପତ୍ର ନେଇଥିଲେ। ପରେ ସେ ଦ୍ୱିତୀୟ ବିବାହ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। 2010ରେ ରାହୁଲ ଦୁଲହାନିଆ ଲେ ଜାଏଗା ରିଆଲିଟି ଶୋ ମାଧ୍ୟମରେ ରାହୁଲଙ୍କର ଡିମ୍ପି ଗାଙ୍ଗୁଲିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ସେ ତାଙ୍କୁ ବିବାହ କରିଥିଲେ। ପରେ ଡିମ୍ପି ଗାଙ୍ଗୁଲିଙ୍କ ସହିତ ନାଚ୍ ବଲିଏରେ ଭାଗ ନେଇଥିଲେ। ବିବାହର 5 ବର୍ଷ ପରେ ଡିମ୍ପି ରାହୁଲଙ୍କ ବିରୋଧରେ ଘରୋଇ ହିଂସା ଏବଂ ଶାରୀରିକ ନିର୍ଯାତନାର ଆରୋପ ଲଗାଇ 2015ରେ ଡିଭୋର୍ସ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।